ଆଜି ଭଗବାନ ଆମକୁ ଅପେକ୍ଷା କରିଥିଲେ। ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ତ ସକାଳୁ ମୋତେ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଇଥିଲା। ମୁଁ ଚୁମା ଦେଇକି କହିଥିଲି ଆଉ ସେ ମୋ ପାଇଁ ପଖାଳ ଭାତ ବନେଇ ଦେଇଥିଲା। ଦେନ୍ ଖାଇ ପିଇ ରେଡ଼ି ହେଇ ମୁଁ ଚାଲିଲି କଲେଜ ଆଉ ସେ ଚାଲିଲା ତା ଷ୍ଟୋରକୁ। ଦୁଇ ଜଣ ସାଙ୍ଗ ହେଇକି ବାହାରି ଗଲୁ ଆଉ ମୁଁ ଆସିକି ଏଇଠି ପ୍ରଜ୍ଞା ପାଖରେ ପହଞ୍ଚିଗଲି। ଦେନ୍ ପ୍ରଜ୍ଞା ମୋତେ କହୁଛି କି ତୁ କେତେ ଲେଟ୍ କରିଲୁ। ଦେନ୍ ଆମ ସହିତ ସଙ୍ଗୁ ବି ଆସିକି ଜଏନ୍ କରିଯାଇଥିଲେ। ତାପରେ ଆମେ କ୍ଲାସ୍ ସାରିକି ପଳେଇ ଯାଇଥିଲୁ ଟିକେ ଇସ୍କନ୍ ବୁଲିବା ପାଇଁକି। ଆଉ ଇସ୍କନ୍ରେ ଯାହା ହେଲା ଆପଣମାନଙ୍କୁ ମୁଁ କହିବି ପାରିବିନି। ଏତେ ଶାନ୍ତି ସେଇଠି ଲାଗୁଥିଲା। ଆଉ ବିଶ୍ୱାସ କରନ୍ତୁ ଆମେ ପହଞ୍ଚିକି ଦର୍ଶନ କରିସାରିଲା ପରେ ହିଁ ପହଡ଼ ପଡ଼ିଲା। ମୋତେ ତ ଲାଗିଲା କି ଭଗବାନ ଆମକୁ ଅପେକ୍ଷା କରିଥିଲେ, କାହିଁକିନା ଆମେ ଟାଇମିଂ ବି ଜାଣିନଥିଲୁ କେତେବେଳେ ପହଡ଼ ପଡ଼ିବ। ଆଉ ଦର୍ଶନ କରିକି ଜଷ୍ଟ ସେଇଠୁ ଉଠିକି ଆସିଛୁ ହିଁ ପହଡ଼ ପଡ଼ିଲା। ସେଇଠୁ ଟିକେ ବୁଲାବୁଲି କରିକି ଆମେ ପଳେଇ ଆସିଥିଲୁ ଏସ୍ପ୍ଲାନେଡ୍। ଦେନ୍ ସେଇଠି ଆମେ କେତେ ବୁଲିଲୁ, ଖାଇବା ପିଇବା ବି ବହୁତ କରିଛୁ। ଆଉ ସେସବୁ ବି ମୁଁ ରେକର୍ଡ଼ କରିଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ଏଇ ବ୍ଲଗ୍ରେ ନ ହେଇପାରିଲେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଦେନ୍ ଦେଖନ୍ତୁ ଏଇଠି ଆମେ ସବୁ ବୁଲିଗଲୁ, ଖାଇବା ପାଇଁକି ଏଇଠି ଯାଇକି ବସି ପଡ଼ିଥିଲୁ। ଆଉ ଏଇଠି ଆମେ ଅର୍ଡ଼ର ବି କରିଦେଇଥିଲୁ। କ'ଣ ଖାଇଲୁ କ'ଣ ପିଇଲୁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ବାଏ ବାଏ।